मते क्षमा कर दो बाबा जेते चेष्टा कले भी मु आपन को देखा कर जाई पारुनी राधा झीटी आपण पई केते कष्ट करूची आपण को बचाई पई ए अचिना सहर एकुटिया रहूची आ अथच मु एमिति एक जालरे छंदी हो जाई जे जिते चेष्टा कले भी से जालर मुकुली पारुनी बाबा अजब मो जीवन बड़ करतला बापा पाखरे थाई कि दूर रे आ जो माने मोर केही नुह से माने आज मोर बापा माँ सबू किछि निज बापा माँ तो ठिकाना जाना नहीं ए सहर गली भितर क्या शुणेबे गीत आउ किए कहब अरे कृष्ण अरे मु तो माँ आउ तू मो पुआ गीत गाउनुले टेप गोटे गीत बाजुला आज को दीर्घ 25 वर्ष तले जड़े स्त्री लोक ता पुओ को शुणाई देवा बाबा को दे जाइथिला आ कही जाइथिला जेते बेले भी से पीव ता माँ को मने पकई कांदीब ए गीत बजे शुआई दब आउ से दिन ठारू से पुआ से गीत शुणी ता आखिर लुह छातीर को संभाली माँ ता आखि कांदिनी कि ता छाती पाटी नीलो माँ कृष्णा से पुटी को एबे भी से आश्रम रे अछि बहुत बड़ा है जाइथिबो ना बहुत बड़ा है गलानी लो माँ तू कोना को देखिछो नहीं लो माँ ताको देखी होनी कि ता मुंह को भी चाहे होनी से पिलाटा बे खाली गुमुरे कांदुची हालो माँ ता इच्छा होती ता जन्म कला माँ को फेरी जावाक ता माँ को मता रखी 25 वर्षर साईदा दिन को सारी देवा कृष्णा सीता माँ को बहुत खोजुची ना बहुत खोजुची लो माँ एले ता डाको ता माँ कान को बाजू नीलो माँ से खूब जोरे चित्कार कर डाकुचे माँ तू कौन जाचिलो माँ तो पुअर डाको कौन तो दे सुबुनी तो पुअ को तो कोला को नहीं जालो माँ तो पुअ को तो कोला को नहीं से पुओ को तो मैं देखी देखो माँ सुना
ଅଭାଗଲ ମା ଆଉ ଏଇ ଗୀତ ହଉଛି ମୋ ମାର ଗୀତ। ମୁଁ ସେଇ ଅଭାଗଲ ମା ଯେ ତା ମା କୋଳରେ ଶୋଇବାର ସୌଭାଗ୍ୟ ପାଇନି, ଛାତିରୁ ଅମୃତ ପିଇନି, ମାର ହାତ ଧରି ଚାଲିବା ଶିଖିନି, କି ମାର ପଣତରେ ଲୁଚୁ ଗାଳି ଖେଳିନି। ଯେତେବେଳେ ବି ଯୋଉ ମା ତା ପୁଅର ହାତ ଧରି ବାଟ ଚାଲୁଥିବାର ଦେଖେ ମୋ ଛାତିଟା ଫାଟିଯାଏ ଲୋ ମା, ମୋ ଛାତିଟା ଫାଟିଯାଏ। ଯେତେବେଳେ ଝୁଙ୍କି ପଡ଼େ ମୁଁ ମୋ ପାଟିରୁ ମା ବୋଲି ବାହାରି ପଡ଼େ ଆଉ ଚାରିଆଡ଼େ ଦେଖିଥାଏ କେହି ଜଣେ ମୋ କରନ୍ତାନି। ଏ କୃଷ୍ଣ ଥରୁ ତୋ ମାକୁ ଡାକରେ କୃଷ୍ଣ, ତୋ ମା ଯୋଉଠି ଥିଲେ ବି ତୋ ଡାକ ଶୁଣି ଓ କରିବ କୃଷ୍ଣ। ମୋ ମା କଣ ଓ କରିବ? ତାମାନେ ମୋ ମା ଏଇଠି ଅଛି? ନାଇଁ ଲୋ ମା, ତୁ ମିଛ କହୁଛୁ ନା, ମୋ ମନ ବୁଝିବାକୁ କହୁଛୁ ତୁ? ନାଇଁ କୃଷ୍ଣ, ତତେ କହିଲି ପରେ ଡାକେ। ମା ମା ତୋ ପୁଅ ତତେ ଡାକୁଛି ଲୋ ମା, ତୋ ପୁଅ କଥାର ଜବାବ ଦେ ଲୋ ମା, ଜବାବ ଦେ। ମୋ ପୁଅ ସେଦିନ ଠିକ କହୁଥିଲା କଇକୁ ସେଠି ବାହାନ ଦେଇଥିଲେ ଭଲ ହେଇଥାନ୍ତା। ତାକୁ ସେଠି ବାହାନ ଦେଇ ତଣ୍ଟି ଚିପି ମାରି ଦେଇଥିଲେ ଭଲ ହେଇଥାନ୍ତା। ତମେ କଣ ଘରକୁ ଯାଇଥିଲ ଟି? ବାପା ଆମ କଇଁ କେମିତି ଅଛି? ଏତେ ବଡ଼ ଘର ଆଉ ଏତେ ଭଲ ବର, ଆଉ ସେଇଠି ସେ ତ ରାଣୀ ପରିକା ରହୁଥିବ, ଆଉ ଏବେ ତ ସିଏ ଖାଇବ ବି ମୋଟି ହେଇଯିବଣି। ଖାଇ ପି ନାଲି ପଡ଼ି ଯାଇଛି ରେ କୃଷ୍ଣ, ବାପା ଗୋଡ଼ ନାଲି, ହାତ ନାଲି, ଆଉ ପିଠିଟା କେଡ଼େ ନାଲି, ନାଲି କାଲି ନାଲି। ହାୟ ତମେ କଇଁ ଘରକୁ ଯାଇଥିଲ ଟି? ହେଇଟି ବା ମୋ ଝିଅ କଣ ମତେ ପଚାରୁଥିଲା, ମୋ କଥା ପଚାରୁଥିଲା ନା? ପଚାରୁଥିଲା କହିଲା ବାପା ବୋଉ ସିନା ମତେ ଭୁଲିଗଲା, ହେଲେ ବସିଲେ ବୋଉ ଉଠିଲେ ବୋଉ ମୁଁ ଖାଲି ତାକୁ ଡାକୁଛି। ବୁଝିଗଲି ମୋ ଝିଅ ବଡ଼ ଘରର ବୋହୂ ହେଇଛି, ପ୍ରଚୁର ଟଙ୍କା ଅଛି, ସେ ଟଙ୍କାରେ ବୁଡ଼େ ବାପାକୁ ଦେଇ ଦେଇଛି, ଆଉ ସେଇ ଟଙ୍କାରେ ବାପା ମଦ ପିଇ ଦେଇଛନ୍ତି। ଆଉ କଣ ଦେଇଛି? ମୋ ଝିଅ ଯାହା ଦେଇଛି ମୋଲା ଯାଏ ସେ ଚିହ୍ନ ଯିବନି। ଦେଖିବ ସେ ଚିହ୍ନ, ତମେ ମାନେ ଦେଖିବ। ଏଇ ଦେଖ ତମ ପିଠିରେ ମାଡ଼ ଚିହ୍ନ, ତମ ପିଠି ଫାଟି ଲହୁଲହୁଣି ହେଇଯାଇଛି। କିଏ ମାରିଛି ବାପା? କିଏ ବାଡ଼େଇଛି? ମୋ ଝିଅ କଇଁ। ବାପା ତାମାନେ ମୋ ଝିଅ। ଗରିବ ବାପ ଗୁଡାକ ହଳୁଆ ବଳଦରେ ପୁଅ ହଳ କଲା ବେଳେ ବଳଦ ଯଦି ଅବୁଝା ହୁଏ ତାକୁ ପାଞ୍ଚଣ ପାହାର ଖାଇବାକୁ ପଡେ, ଆଉ ଗରିବ ବାପା ଗୁଡାକ ଅବୁଝା ହେଲେ ତାକୁ ବି ପାହାର ଖାଇବାକୁ ପଡିଥାଏ। ଠିକ ଯେମିତି ମୁଁ ପାହାର ଖାଇଛି ରେ ପୁଅ। ବାପା କଇଁ ତମକୁ କାହିଁକି ପିଟିବ? ସେ କଇଁ ମତେ ଯଦି ନ ପିଟି ଥାନ୍ତା ତା ସ୍ୱାମୀ ଆଉ ଶ୍ୱଶୁର
ତାକୁ ଘରୁ ବାହାର କରି ଦେଇଥାନ୍ତି। ମୁଁ ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚେ ଦେଖେ କଇକୁ ତାମାନେ ମୋ ଝିଅ ଗୋଡ଼ ନାଲି ହାତ ନାଲି ପିଠିଟା କେଡ଼େ ନାଲି ମାଡ଼ ଖାଇ ଖାଇ ଝରିଥିବା ରକ୍ତ ବି ନାଲି। ଉଠିଲେ ବୋଉ ପିଲାମାନେ ମାଡ଼ ଖାଇଲେ ପାଟିରୁ ବୋଉ ବୋଉ ଆରେ ନା। ବାପା